ସମସ୍ତ ରୋଗୀ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଫୁସଫୁସ କ୍ୟାନ୍ସର। ଫୁସଫୁସ କ୍ୟାନ୍ସର କ'ଣ? ସାଧାରଣ ଦୃଷ୍ଟିରୁ ସେ ଫୁସଫୁସରେ ଭିତରେ ଘା ହେଇଯାଏ, କଫ ଜମାଟ ବାନ୍ଧିକି ପଚିଯାଏ, ବାହାର ଅଂଶରେ ଘିମିରି ବିରିବିରିକା ହୁଏ, କାହାର କାହାର ଛୋଟ ଛୋଟ ମାଂସ ଦାନା ମଧ୍ୟ ହେଇଯାଏ। ଏହାକୁ ଫୁସଫୁସ କ୍ୟାନ୍ସର କୁହାଯାଏ ବା ଫୁସଫୁସ କର୍କଟ, ଲଙ୍ଗସ୍ କ୍ୟାନ୍ସର। ତେବେ କାହିଁକି ହୁଏ? ଯେଉଁମାନଙ୍କର ସର୍ଦ୍ଦି, ଥଣ୍ଡା, ଇସନଫିଲିଆ ବାରମ୍ବାର ହୁଏ, ବାରମ୍ବାର କଫ ବାହାରେ, ସିଙ୍ଗାଣି ବାହାରେ, ଏସବୁ ଦୋଷ ଦୀର୍ଘଦିନ ଲାଗି ରହିଲେ ଫୁସଫୁସରେ ଏ ସମସ୍ୟା ଗୁଡ଼ିକ ଦେଖାଯାଏ। ଏଣୁ ତାର ପ୍ରତିକାର ହିସାବରେ ରୋଗୀଙ୍କର କର୍ତ୍ତବ୍ୟ ହେଉଛି ଅତିଶୟ ସିଗାରେଟ୍, ବିଡ଼ି, ବିଡ଼ି, ସିଗାରେଟ୍ ଇତ୍ୟାଦି ଧୂମ୍ରପାନ କରିବା ନିଷେଧ। ଧୂଆଁଟା ଯଦି ଫୁସଫୁସ ଯିବ, ଫୁସଫୁସରେ ସେ ଧୂଆଁର କଳା ଅଂଶ ଜମା ହେଇଯିବ। ହେଲେ କ'ଣ ହେବ? ଅନେକ ଜମା ହେବା ପରେ ବି ସିଏ ଘା ହେଇଯିବ କିମ୍ବା କଫ ଅଂଶ ଜମିଲେ ମଧ୍ୟ ଘା ହୁଏ। ସୁତରାଂ ସର୍ଦ୍ଦି ଥଣ୍ଡାରୁ ଦୂରେଇ ରହିବା ପାଇଁ ଥଣ୍ଡା ଜାତୀୟ ଜିନିଷ ଖାଇବେ ନାହିଁ। ପଖାଳ, ଥଣ୍ଡା ପାନୀୟ, ତରଭୁଜ, କାକୁଡ଼ି, କ୍ଷୀର, ଦହି ଏସବୁ ଯଥାସମ୍ଭବ ଖାଇବେ ନାହିଁ। ଥଣ୍ଡା ସହ ଔଷଧ ଖାଇବା ଦ୍ୱାରା ଏ ଖାଦ୍ୟ ନ ଖାଇଲେ ସହଜେ ଆପଣ ଥଣ୍ଡାରୁ, ଇସନଫୁଲିଆରୁ ମୁକ୍ତ ରହିବେ। ଆଉ କ'ଣ? ପେଟ ଗୋଳମାଳକୁ ଟିକେ ସାବଧାନ ରହିବେ, ଗୁଡ଼ାଏ ଖାଦ୍ୟ ଖାଇବେ ନାହିଁ, ସହିତ ଧୂମ୍ରପାନ କରିବେ ନାହିଁ, ଔଷଧ ସେବନ କରିବେ, ପଥ୍ୟାପଥ୍ୟରେ ରହିବେ, ପ୍ରାଣାୟାମ କରିବେ, ଈଶ୍ୱର ଧ୍ୟାନ କରିବେ। କାହିଁକି ନା କ୍ୟାନ୍ସର ହେଜ୍ ନୋ ଆନ୍ସର୍। ରୋଗ କ୍ୟାନ୍ସର ନାହିଁ ଉତ୍ତର। ରୋଗ କର୍କଟ ମୃତ୍ୟୁ ସଙ୍କଟ, ଛୋଟ କଥା ନୁହେଁ। ସାବଧାନ ସହକାରେ ପାଳନ କରନ୍ତୁ। ପ୍ରାଥମିକ ଅବସ୍ଥାରୁ ଚିକିତ୍ସା ଆରମ୍ଭ କଲେ ସୁନିଶ୍ଚିତ ଭଲ ରହିବେ। ନମସ୍କାର।